नमस्कार श्रोता बंधु। आज शुणा गल्प गदा डकायत। गाल्पिक हेउछन्ति चंद्र शेखर नंदा। आसन्तु शुणिबा। धर्म धर्ममय कर्म दया भक्ति प्रीति देहे सिंह सम बल परहिते रति दुष्ट विनाशन शिष्टे अभय प्रदान जे करे नित्य साधन धन्यता जीवन। मालती वन नामर लोके मने करुथिबे जे ग्रामटी मालती बनरे परिपूर्ण, किंतु ताहा नुहे। ग्रामर दक्षिण प्रांतरे निबिड़ केतकी वन विद्यमान। सेही केतकी वृक्ष घन मालती लता द्वारा आवृत। स्थानटी अति रमणीय। वर्षर सर्वकाल स्थानटी पुष्प सौरभरे आमोदित थाई जनमन हरण करुଥାଏ। पूर्व पार्श्वटी विस्तृत आम्र कानन दुर्भेद प्राचीर रूपे विराजमान। पश्चिम प्रांतरे गोटे बृहत् दीर्घिका गड़खाई रूपे अवस्थित। उत्तर पार्श्वटी केवल नाना श्यामल शस्य क्षेत्र राज्य दिगंत विस्तारित। ग्रामटी खंडायत ग्राम। गदा खंडायत जाति। आज्रानु लंबित बाहु बलिष्ठ और तेजस्वी। दुष्ट दलन शिष्ट पालन ताहार जीवन नीति। गदार शिक्षा चाटशाड़ी गृह समाप्त। हिताहित ज्ञान जात हेबा दिन ठारू नारी मानक प्रति ताहार एक अपूर्व भक्ति और सम्मान जात होइथिला। तेज पुंज समन्वित बलिष्ठ और कर्कश मूर्ति मध्यरे लावण्य और असामान्य कमलता प्रच्छन्न भावरे निहित थिला। ग्रामर जमीदार राधाश्याम चौधरी सहित केतेबेले एक जगरे केतेबेले बा पृथक भावरे से नाना साधारण कार्य मन दे प्रथमरे कार्यारंभ करुथिला, किंतु सेहीपरि आउ सबुदिन रही पारिला नाही। दुहींक मन एक छांचरे गढ़ा होई नथिबारु क्रमे दुहींकर अंतर क्रमशः वर्धित होइथिला। मालती बनर समस्ते चौधरींक प्रजा। सेमानंक मध्यरे अनेक गुड़िए प्रजा विशेष संगति संपन्न थिले। सेही संगति संपन्न प्रजा मानक ठारू आरंभ करी निस्व प्रजा पर्यंत समस्तଙ୍କ ठारू नाना उपाय अर्थ शोषण करबा ही चौधरींकर कार्यर प्रधान अंग थिले। तांकर तीन पुत्र जाक समस्ते अत्यंत दुर्दांत और उपयुक्त पितार उपयुक्त पुत्र थिले। ग्राम मध्यरे चौधरी महाशय समस्तଙ୍କ शक्ति को खर्प करिबारे सदा व्याकुल थांते। केही जणे जदि धन मान जस और विद्यारे किछि टिके अग्रसर हुए चौधरींक हृदय ईर्षारे जली उठे। नाना उपाय से प्रकार उदीयमान परिवार अनिष्ट साधन करिबारे त्रुटि करंती नाही। प्रिय असत्य कथा तांक कानक भारी भल लागे। केते गुड़िए परोपजीवी लोक तांकर नित्य सभासद थिले। चौधरींक निकटरे सेमाने ग्रामवासींकर नाना कुसारटना करुथांती। कि उपाय कहा प्रति चौधरींकर कपदृष्टि आकृष्ट हेबो सेथिपाई सेमाने सदा सचेष्ट थांती। तांकर वृद्धा माता गृहर समस्त कार्यरु अवसर ग्रहण करी जप पूजा उपवास प्रभृति कुच्छ अनुष्ठान मानंकरे कालहरण करुथिले। सहधर्मिणी साक्षात लक्ष्मी स्वरूप। अहर्निश स्वामींकर स्वभावर कहानी मान श्रवण करी मन क्षोभरे गुहाधिष्ठात्री जगज्जननी दुर्गा देवी निकटरे कातर प्रार्थना करुथांती। स्वामींकर सद्बुद्धि निमित्त देवींक ठारे एकांत निर्भर करी कथंचित शांति कालजापन करुथांती। पितांक निज आदर्श पुत्र मानकर चरित्र दिनकू दिन कलुषित हेउथिला। ग्राम प्रांतरे एक क्षुद्र उद्यान बाटिकारे पुत्र माने कि विभर्ष कांडरे अभिनय करुथिले।
ପିତାଙ୍କର ତତ୍ପ୍ରତି ଅଣୁମାତ୍ରେ ଦୃଷ୍ଟି ନଥିଲା। ସେମାନଙ୍କର ସମ୍ବନ୍ଧରେ ପଦେ ଅଧେ କିଛି ପିତାଙ୍କ ଆଗରେ କହିବା କାହାରି ସାଧ୍ୟ ନଥିଲା। ଜାଣିପାରିଲେ ମଧ୍ୟ ପିତାଙ୍କର ବୟସ୍ୟମାନେ ତାହା ଅମୂଲକ ଓ ଅଳିକ ବୋଲି ପ୍ରମାଣିତ କରିଦେବାର ସିଦ୍ଧ ଥିଲେ। ପୁତ୍ରମାନଙ୍କର ଦୈରାତ୍ମ୍ୟରେ ଗ୍ରାମବାସୀମାନଙ୍କ ମନରେ କେତେବେଳେ ସୁଦ୍ଧା ଶାନ୍ତି ନଥିଲା। ସମସ୍ତେ ସର୍ବଦା ଉଦ୍ବେଗରେ କାଳହରଣ କରୁଥାନ୍ତି। କେତେବେଳେ କିପରି କାହାର ଧନ ସମ୍ଭ୍ର ନଷ୍ଟ କରାହେବ କେହି ଜାଣୁନଥିଲେ। ନିଃସ୍ୱ ପରିବାରର କଥା କ'ଣ କହିବୁ? ସେମାନଙ୍କ ଧନମାନ ଲଜ୍ଜାଶୀଳତା ସମସ୍ତ ଚୌଧୁରୀ ବଂଶଙ୍କ ପଦତଳେ ଥୁଆ। କିନ୍ତୁ ସମ୍ଭ୍ରାନ୍ତ ଧନାଢ଼୍ୟମାନେ ମଧ୍ୟ ସର୍ବଦା ସଶଙ୍କ ଚିତ୍ତରେ ବାସ କରୁଥିଲେ। ଚୌଧୁରୀଙ୍କର ବିପକ୍ଷରେ କେହି ପଦେ ଅଧେ କଥା କିଛି କହିଲେ ତାହା 10 ଗୁଣ ବଢ଼ି ଚୌଧୁରୀଙ୍କ କପାନଳ ପ୍ରଜ୍ୱଳିତ କରୁଥିଲା। କିନ୍ତୁ ଚୌଧୁରୀଙ୍କର କପାନଳ ନିର୍ବାପିତ କରିବାର କ୍ଷମତା କେବଳ ଗଦାଧର ଛଡ଼ା ଆଉ କାହାରି ନଥିଲା। ପ୍ରଥମରେ ସେହି ଗଦାଧରଙ୍କ ହୃଦୟର ଗାମ୍ଭୀର୍ଯ୍ୟ ଓ ମହତ୍ତର ମାତ୍ରା ହୃଦୟଙ୍ଗମ କରିବାର ଶକ୍ତି ଗ୍ରାମବାସୀଙ୍କ ମଧ୍ୟରେ କାହାରି ନଥିଲା। ଗଦାଧର କିୟତ୍କାଳ ଚୌଧୁରୀ ଓ ତଦୀୟ ପୁତ୍ରମାନଙ୍କର ଉଚ୍ଛୃଙ୍ଖଳତାର ମାତ୍ରାଧିକ ଦେଖି ବିଷଣ୍ଣ ହେଲେ। ହୃଦୟ କମଳ ଭାବ ସବୁ ଜାଗ୍ରତ ହେଲା। ଗ୍ରାମବାସୀମାନଙ୍କ ପାଇଁ ତାହାର ହୃଦୟ କାନ୍ଦି ଉଠିଲା। ସେମାନଙ୍କ ଦୁଃଖ ଆଉ ତାହାଙ୍କର ସହ୍ୟ ହେଲା ନାହିଁ। ସର୍ବୋପରି ସରଳା ଅବଳାମାନଙ୍କ କ୍ରନ୍ଦନ ଓ ମର୍ମବେଦନା ତାହାଙ୍କର ହୃଦୟକୁ ଆଲୋଡ଼ିତ କଲା। ସେ ଆଉ ସ୍ଥିର ହୋଇ ରହିପାରିଲେ ନାହିଁ। ତତ୍କ୍ଷଣାତ୍ ସଂକଳ୍ପ ମନ୍ତ୍ରରେ ଦୀକ୍ଷିତ ହେଲେ। ହୃଦୟ ମନକୁ ଦୃଢ଼ କଲେ। ତେଜସ୍ୱୀ ଗଦାଧରର ଶରୀରର ବଳ ଓ ଶକ୍ତି ଅତ୍ୟଧିକ ପରିମାଣରେ ଥିଲା। ସବଳ ସୁସ୍ଥ ଶରୀର ଧାରଣ କରିଥିବାରୁ ମନର ତେଜ ମଧ୍ୟ କୌଣସି ଅଂଶରେ ନ୍ୟୁନ ନଥିଲା। କାହାରି ବିପଦ ବାର୍ତ୍ତା ଶ୍ରବଣ ମାତ୍ରକେ ତାହାଙ୍କର ହୃଦୟ ଏକାବେଳକେ ଅଧୀର ହୋଇ ଉଠେ। ଅତ୍ୟାଚାରୀର ଉପଯୁକ୍ତ ଶାସ୍ତି ଦେବା ପାଇଁ ସେ ତତ୍କ୍ଷଣାତ୍ ଉଦ୍ୟତ ହୁଅନ୍ତି। ମାତୃବତ୍ ପର୍ଦାରିଷୁ ଏହା ତାଙ୍କର ଜୀବନର ବୀଜମନ୍ତ୍ର ଥିଲା। ନିଜେ ଉପବାସରେ ରହି ମଧ୍ୟ ଦରିଦ୍ରର ଅନଶନ କଷ୍ଟ ଦୂର କରିବାର ପ୍ରବୃତ୍ତି ତାହାଙ୍କର ଛଡ଼ା ଆଉ କାହାରି ଏତେ ଅଧିକ ଥିଲା ବୋଲି ଶୁଣିନାହୁଁ। କାଳର କୁଟିଳ ଗତି ଅନୁସାରେ ଏକ ପ୍ରକାର ଅନନ୍ୟ ସାଧାରଣ ଗୁଣ ଥାଇ ସୁଦ୍ଧା ଗଦାଧର ପରକାଳରେ ଗଦା ଡକାୟତ ବୋଲି ଅଭିହିତ ହୋଇଥିଲେ। ଚୌଧୁରୀଙ୍କର ଓ ବିଶେଷରେ ତାଙ୍କର କୁଳନନ୍ଦନମାନଙ୍କର ଉତ୍ପାତର କାହାଣୀମାନ ସତତ ତାହାଙ୍କର ମନକୁ ଅସ୍ଥିର କଲା। ଚୌଧୁରୀ ଓ ଚୌଧୁରୀଙ୍କର ସଦୃଶ ଭୂମ୍ୟାଧିକାରୀମାନଙ୍କ ପ୍ରତି ତାହାଙ୍କର ଦେଶଭାବ ପୂର୍ଣ୍ଣ ମାତ୍ରାରେ ବର୍ଦ୍ଧିତ ହେଲା। ଚତୁର ଗଦାଧର ବର୍ତ୍ତମାନ ନିପୀଡ଼ିତମାନଙ୍କର ରକ୍ଷଣାବେକ୍ଷଣ ଓ ଉତ୍ପୀଡ଼କମାନଙ୍କର ଦମନାର୍ଥ କି ଉପାୟ ବିଧାନ କରିବେ ଏହି ଚିନ୍ତାରେ ମଗ୍ନ ହେଲେ। ହଠାତ୍ ଉଜ୍ଜ୍ୱଳାଲୋକ ସମ୍ମୁଖରେ ପ୍ରତିଭାତ ହେଲା। ଗୁରୁଦେବ ଧର୍ମାନନ୍ଦଙ୍କର ସେହି ଦୀପ୍ତିମୟ ଉପଦେଶ ଗୁଡ଼ିକ କ୍ରମେ ଆସି ସ୍ମୃତିପଥରେ ଜାଗ୍ରତ ହେଲା। ଏହି ଅନିତ୍ୟ ସଂସାର ମଧ୍ୟରେ ଅବସ୍ଥାନ କରି ସୁଦ୍ଧା ସକଳ ବିଷୟରେ ନିର୍ଲିପ୍ତ ଓ ଅନାସକ୍ତ ହେବା ସୁଖ ଓ ଶାନ୍ତିର ପ୍ରକୃଷ୍ଟ ନିଦାନ। ଗୁରୁଦେବଙ୍କର ଏହି ବଚନଟି ବର୍ତ୍ତମାନ ମନେ ପଡ଼ିଗଲା। ଗ୍ରାମ ପ୍ରାନ୍ତରେ ଗୋଟିଏ ଧର୍ମାଳୟ ସ୍ଥାପନ କରି ସେହିଠାରେ ଈଶ୍ୱର ଚର୍ଚ୍ଚାରେ ଜୀବନର ଅବଶିଷ୍ଟାଂଶ କ୍ଷୟ କରିବି ଏବଂ ଗୁରୁଦେବଙ୍କର ସଂକେତାନୁସାରେ ତାଙ୍କର ଅଭୀଷ୍ଟ ସିଦ୍ଧି କରି ତାଙ୍କର ଜୟ ପତାକା ଉଡ଼୍ଡୀନ କରିବି ବୋଲି ସ୍ଥିର କଲେ। କ୍ରମେ ତାହାଙ୍କର ଦଳ ପରିପୁଷ୍ଟ ହେଲା। ଯୁବକ ବୃଦ୍ଧ ସମସ୍ତେ କ୍ରମେ ଆକୃଷ୍ଟ ହେଲେ। ସର୍ବଦା ଧର୍ମଶାସ୍ତ୍ର ଓ ନୀତିଶାସ୍ତ୍ର ଚର୍ଚ୍ଚା ଲାଗିଲା। ବୀରଦର୍ପ ସହିତ କାରୁଣ୍ୟର ଅପୂର୍ବ ମିଶ୍ରଣ ଦ୍ୱାରା ଶ୍ରୋତାମାନେ ମୁଗ୍ଧ ହେଉଥିଲେ। ସନ୍ଧ୍ୟାରେ ପ୍ରକାଳରେ ଗଦାଧରଙ୍କର ସଂକେତ ଓ ଆଦେଶାନୁସାରେ ତାହାଙ୍କର ଶିଷ୍ୟମାନେ ନାନାବିଧ ବ୍ୟାୟାମ କ୍ରୀଡ଼ାରେ ଅଭ୍ୟସ୍ତ ହୋଇ କ୍ରମେ ସକଳ କାର୍ଯ୍ୟରେ ପଟୁ ହେଉଥିଲେ। ଗଦାଧର ରଣପା ସାହାଯ୍ୟରେ ବହୁଦୂର ପଥ ନିମେଷ ମାତ୍ରକେ ଘୂରି ଆସୁଥିଲେ। ଶିଷ୍ୟମାନେ ମଧ୍ୟ ନ୍ୟୁନାଧିକ ପରିମାଣରେ ଏଥିରେ ପଟୁ ଥିଲେ। ଧର୍ମଗ୍ରନ୍ଥ ପାଠାନ୍ତେ ରଜନୀର ପ୍ରଥମ ପ୍ରହରରେ ଗଦାଧର ରଣପାରେ ଗ୍ରାମର ନାନା ସ୍ଥାନରେ ଘୂରି ଆସୁଥିଲେ। ନୀଚ ଦୁର୍ବୃତ୍ତଙ୍କର ଅତ୍ୟାଚାରର ମାତ୍ରା ତଦ୍ଦ୍ୱାରା କ୍ରମଶଃ ହ୍ରାସପ୍ରାପ୍ତ ହେବାକୁ ଲାଗିଲା। ଦୁର୍ବଳର ସହାୟ ସ୍ୱରୂପ ହୋଇ ବିପନ୍ନମାନଙ୍କର ରକ୍ଷଣ ସାଧନରେ ସେ ଆପଣାକୁ ସର୍ବ ସମୟରେ ନିୟୋଜିତ କରୁଥିଲେ। କାହାରି କୌଣସି ପ୍ରକାର ବିପଦ ବାର୍ତ୍ତା କର୍ଣ୍ଣରେ ଶ୍ରବଣ କରିବା ମାତ୍ରକେ ତତ୍କ୍ଷଣାତ୍ ଅବିଳମ୍ବରେ ତାହାର ସାହାଯ୍ୟାର୍ଥ ବହିର୍ଗତ ହେଉଥିଲା।
ଏକ ପକ୍ଷରେ ଶରୀରରେ ଅସୀମ ବଳ ଓ ଅନ୍ୟ ପକ୍ଷରେ ଧର୍ମତେଜର ତେଜସ୍ୱୀ। ତେଣୁ ଗଦାଧରଙ୍କର ମୃତ୍ୟୁ ଦର୍ଶନ ମାତ୍ରକେ ଦୁର୍ବୃତ୍ତମାନଙ୍କର ପ୍ରାଣରେ ଆତଙ୍କ ଜାତ ହେଉଥିଲା। ଗଦାଧର ଅନେକ ଦିନ ପର୍ଯ୍ୟନ୍ତ ଏହିପରି କଟାଇଲେ, କିନ୍ତୁ ମନଟା ସବୁବେଳେ ଅତୃପ୍ତ ଥାଏ। ଅତ୍ୟାଚାରୀମାନଙ୍କୁ ଦମନ କରି ନ ପାରି ଅଶାନ୍ତିରେ କାଳ ହରଣ କରୁଥିଲେ। ଚୌଧୁରୀ ଓ ଚୌଧୁରୀଙ୍କ ପରି ପିଶାଚ, ଉତ୍ପୀଡ଼କ, କୁନୀତିପରାୟଣ, ଧନାଢ଼୍ୟ ବ୍ୟକ୍ତି ଓ ଜମିଦାରମାନଙ୍କଠାରୁ ଅର୍ଥ ଗ୍ରହଣ କରି ଦରିଦ୍ର ନିଃସହାୟ ବ୍ୟକ୍ତିମାନଙ୍କୁ ଅନଶନରୁ ରକ୍ଷା କରିବାରେ କି ଅଧର୍ମ ସଂଗଠିତ ହେବ? ନର ପିଶାଚମାନେ ଯେଉଁମାନଙ୍କଠାରୁ ନାନା ଅସତ୍ ଉପାୟରେ ଅର୍ଥ ଶୋଷଣ କରି ନିଜର ଧନାଗାର ପୂର୍ଣ୍ଣ କରିଅଛନ୍ତି ଏବଂ ତଦ୍ଦ୍ୱାରା ସେମାନଙ୍କୁ ଦାଣ୍ଡରେ ଭିକାରୀ ରୂପେ ପରିଣତ କରିସାରିଅଛନ୍ତି, ଯଦି ମୁଁ କୌଶଳପୂର୍ବକ ସେହିମାନଙ୍କୁ ଦମନ କରି ସେହି ଅର୍ଥ ସେମାନଙ୍କଠାରୁ କାଢ଼ି ନେଇ ପୁନଶ୍ଚ ସେମାନଙ୍କୁ ପ୍ରତ୍ୟାର୍ପଣ କରେ, ତାହେଲେ ମୁଁ ପାପଭୋଗୀ ହେବା ଅପେକ୍ଷା ବରଂ ପୁଣ୍ୟଭୋଗୀ ହେବି। ଗଦାଧରଙ୍କର ଏହି ସିଦ୍ଧାନ୍ତ ତାହାଙ୍କୁ ଅଟଳ ସଂକଳ୍ପରେ ଆବଦ୍ଧ କରିଥିଲା। ସଂକଳ୍ପ ଚ୍ୟୁତି କ'ଣ ସେ ଜାଣୁନଥିଲେ। ସଂକଳ୍ପରୁ କାର୍ଯ୍ୟରେ ପରିଣତ କରିବାରେ ତାହାଙ୍କର ଅଦ୍ଭୁତ ସାଧନା ସମକ୍ଷରେ କିଏ ତିଷ୍ଠି ପାରିବ? ଦିନେ ନୁହେଁ, 2 ଦିନ ନୁହେଁ, ଏହିପରି ପ୍ରାୟ 2-3 ବର୍ଷ କାଳ ଗଦାଧର ସ୍ୱଗ୍ରାମରେ ଓ ଗ୍ରାମାନ୍ତରରେ ନିଜ ଲକ୍ଷ୍ୟ ସାଧନାରେ ଉଦ୍ଯୋଗୀ ହେଲେ। ଉତ୍ପୀଡ଼କ ଭୂସ୍ୱାମୀମାନଙ୍କ ହୃଦୟରେ ଆତଙ୍କ ଜାତ ହେଲା। କେଉଁଠାରେ କିଛି ମନ୍ତ୍ରଣା ହେବା ମାତ୍ରକେ ତାହା ଗଦାଧରଙ୍କର ସ୍ମୃତିପଥରେ ପତିତ ହେଉଥିଲା। ଶରୀର ବା ପାତୟେତ କାର୍ଯ୍ୟଂ ବା ସାଧୟେତ। ଗଦାଧର ଏହି ନୀତି ଅନୁସରଣ କରି ପୂର୍ବାହ୍ନରେ ଅତ୍ୟାଚାରୀମାନଙ୍କର ସମସ୍ତ ମନ୍ତ୍ରଣା ବ୍ୟର୍ଥ କରି ଦେଉଥିଲେ। ସରଳ ପ୍ରାଣ ପ୍ରଜାମାନେ ରାଧାଶ୍ୟାମଙ୍କ, କୁଳନନ୍ଦନମାନଙ୍କ ଅତ୍ୟାଚାରରେ ସଶଙ୍କ ହୋଇ ସର୍ବଦା ଉଷ୍ଣ ନିଶ୍ୱାସ ନିକ୍ଷେପ କରୁଥିଲେ। ଗଦାଧର ସାକ୍ଷାତ୍ ରୁଦ୍ରାବତାର ଓ ପରକ୍ଷଣରେ ସାକ୍ଷାତ୍ ବୈଷ୍ଣବ ମୂର୍ତ୍ତି, ଜଗଜ୍ଜନନୀ ମାତୃରୂପିଣୀ ନାରୀଜାତିର ସହାୟ ସ୍ୱରୂପ। ଆଜି ସେହି 2 ମୂର୍ତ୍ତି ସମର ପ୍ରାଙ୍ଗଣରେ ଦଣ୍ଡାୟମାନ। ଦୁର୍ବୃତ୍ତମାନେ ସର୍ବଦା ବ୍ୟର୍ଥ ମନୋରଥ ହୋଇ ଅସମୟରେ ଉପଯୁକ୍ତ ରୂପେ ଦଣ୍ଡିତ ହୋଇ କ୍ରମେ ହଟୁଥିଲେ। ଗଦାଧର ପ୍ରଜାମାନଙ୍କ ହୃଦୟରେ ଏହିପରି ଶାନ୍ତି ବାରି ସେଚନ କରି ସେମାନଙ୍କର ସରଳ ଆଶୀର୍ବାଦ ଲାଭ କରୁଥିଲେ। ଘନ ପ୍ରାବୃଟକାଳ ଗଦାଧର ଏକମନରେ ପୋଥି ପାଠରେ ମଗ୍ନ। ଶିଷ୍ୟମାନେ ସମସ୍ତେ ତନ୍ମୟ। ଏମନ୍ତ ସମୟରେ ଗ୍ରାମର ପରୀକ୍ଷିତ ବ୍ରହ୍ମା ଆସି ଊର୍ଦ୍ଧ୍ୱଶ୍ୱାସରେ ଦ୍ରୁତ ବେଗରେ ସେହି ସଭା ମଧ୍ୟରେ ପହଞ୍ଚି ଗଦାଧରଙ୍କ ପାଦତଳରେ ମୂର୍ଚ୍ଛିତ ପ୍ରାୟ ପଡ଼ିଗଲେ। ସେତେବେଳେ ଗଦାଧରଙ୍କର ତନ୍ମୟତ୍ୱ ଭାଙ୍ଗିଗଲା। ସତର୍କ ଭାବରେ ବ୍ରହ୍ମାଙ୍କୁ ଉଠାଇ ପଚାରିଲେ। ସେ ବ୍ୟାକୁଳ ଭାବରେ କହିଲେ, ମୁଁ ଆଉ ଚୌଧୁରୀଙ୍କ ବଡ଼ ପୁଅ ଗୋପୀର ଜ୍ୱାଳାରେ ଏ ଗ୍ରାମରେ ରହିପାରିବି ନାହିଁ। ଥରେ ନୁହେଁ, ଏଥରକୁ ପୂରେଇ 5 ଥର ହେଲା ମୋ ଜୀବନ ନେଲାଣି କି ଅନିଷ୍ଟ କେତେବେଳେ କରୁଛି, ତାହାର ଆଉ ସୀମା ନାହିଁ। ସବୁ ସହିଅଛି, ସବୁ କହିଅଛି, ବର୍ତ୍ତମାନକୁ ଅସହ୍ୟ। ଆଉ ମୁଁ କିଛି ଅଟକ ମାନିବି ନାହିଁ। ଏ କି ପ୍ରପଞ୍ଚ କଥା! ମୋ ପିଣ୍ଡରେ ପ୍ରାଣ ଥିବା ଯାକେ ମୁଁ ସେମାନଙ୍କର ଏ ଅତ୍ୟାଚାର ସହି ପାରିବି ନାହିଁ। ବିପତ୍ତି ନାଶନ ମଧୁସୂଦନ, ଲଜ୍ଜା ନିବାରଣ ବାନା ଜଗଦୀଶ୍ୱର ରକ୍ଷା କରନ୍ତୁ। ବ୍ରହ୍ମାଙ୍କର ଘନ ଘନ ଉଷ୍ଣ ନିଶ୍ୱାସ ନିକ୍ଷେପ ଗଦାଧରଙ୍କ ଆଉ ସହ୍ୟ ହେଲା ନାହିଁ। ସେ କୋପରେ ଉତ୍ତେଜିତ ହୋଇ ତାଙ୍କୁ ଆସକ୍ତ କରି କହିଲେ, ଭୟ ନାହିଁ, ଧର୍ମର ସବୁବେଳେ ଜୟ। ପାପର ପରିଣାମ ବିନାଶ ଛଡ଼ା ଆଉ କିଛି ନୁହେଁ। ପାପାଚାରୀ କାମାସକ୍ତମାନେ କେବଳ ଇହ ସଂସାରରେ କିଛି ଦିନ ନିରୁଦ୍ବେଗରେ ଅନ୍ୟାୟଚରଣରେ ରତ ଥାନ୍ତି, କିନ୍ତୁ ପାପ ଅତି ଉତ୍କଟ ହେଲେ ଅଚିରରେ ଭଗବାନ ଲୋକରାଥ ତାହାର ଶାସ୍ତି ବିଧାନ କରନ୍ତି। କିଛି ଚିନ୍ତା ନାହିଁ, ମୋର ପ୍ରାଣରେ ଆଉ ଏସବୁ ସହ୍ୟ ହେବ ନାହିଁ। କହିବା ମାତ୍ରକେ ହୁଙ୍କାର ଶବ୍ଦ କରି ତାହାଙ୍କର ରଣପା ଘେନି ଉଠିଲେ। ଇଙ୍ଗିତ ମାତ୍ରକେ ଶିଷ୍ୟଦଳ ଅସ୍ତ୍ରଶସ୍ତ୍ର ଘେନି ପଦାନୁସରଣ କଲେ। ପହଞ୍ଚିବା ମାତ୍ରକେ ଯାହା ଦେଖିଲେ, ସେଥିରେ ସମସ୍ତଙ୍କର ଚକ୍ଷୁ ସ୍ଥିର। ଏଣେ ଗୋପୀଙ୍କର ଅଧିନାୟକତ୍ୱରେ ବହୁ ସଂଖ୍ୟକ ଲୋକ, କେହି ବା ଏକ ଦୀର୍ଘ ଯଷ୍ଟି, କେହି ବା ହାତରେ ଗୋଟିଏ ହୁଳା, କେହି ବା କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ଘେନି ବ୍ରହ୍ମାଙ୍କ ଗୃହରେ ଚତୁଃପାର୍ଶ୍ୱରେ ବୀର ଦର୍ପରେ ଆସ୍ଫାଳନ କରୁଛନ୍ତି। ଗଦାଧର ଏସବୁ ଦେଖି ମୁହୂର୍ତ୍ତକ ପାଇଁ ହତବୁଦ୍ଧି ହୋଇ ଯାଇଥିଲେ, କିନ୍ତୁ ପରକ୍ଷଣରେ ପ୍ରକୃତିସ୍ଥ ହୋଇ କର୍ତ୍ତବ୍ୟ ନିର୍ଣ୍ଣୟ କଲେ। ଗୋପୀଙ୍କର ତ୍ରିଭୁବନରେ
ଆଉ କାହା ପ୍ରତି ଭ୍ରୂକ୍ଷେପ ନଥିଲା। କିନ୍ତୁ ଗଦାଧରଙ୍କ ନାମ ପଡ଼ିଲା ମାତ୍ରକେ ତାଙ୍କର ନୀରବ ହୃତ୍କମ୍ପ ଜାତ ହେଉଥିଲା। ବର୍ତ୍ତମାନ ଗଦାଧର ସଶରୀରେ ଗୋପୀଙ୍କ ଶରୀର କମ୍ପି ଉଠି ମସ୍ତକ ଘୂରିଗଲା। ପାପ କଳୁଷିତ ହୃଦୟ କେବେ ହେଁ କେଉଁଠାରେ ବିବେକର ପ୍ରଥମ ଆହ୍ୱାନ ଶ୍ରବଣ କରେ ନାହିଁ। ଗୋପୀନାଥ ସେହି ଆହ୍ୱାନକୁ ପଦଦଳିତ କରି ସପକ୍ଷମାନଙ୍କୁ ଏକତ୍ରିତ କରି ଗଦାଧର ବିପକ୍ଷରେ ସଜ୍ଜିତ ହେଲେ। ମୁହୂର୍ତ୍ତକରେ ଉଭୟ ଦଳରେ ଘୋର ଖଣ୍ଡଯୁଦ୍ଧ ଜାତ ହେଲା। ଶେଷରେ ଗୋପୀଙ୍କର ଲୋକେ ପୃଷ୍ଠଭଙ୍ଗ ଦେଇ ପଳାୟନ କଲେ। ଗଦାଧରଙ୍କର ଦଳ ଶିକ୍ଷିତ, ଧର୍ମ ତେଜରେ ତେଜସ୍ୱୀ ଓ ଦ୍ରୁତ ଗମନପଟୁ। ଗଦାଧରଙ୍କର ସମ୍ପୂର୍ଣ୍ଣ ଅନିଚ୍ଛା ସତ୍ତ୍ୱେ ଅତର୍କିତ ଭାବରେ ହେଉ ବା ସପକ୍ଷଙ୍କ ନିର୍ଯାତନା ସ୍ପୃହା ଚରିତାର୍ଥ କରିବା ପାଇଁ ହେଉ ବା ପାପର ଉପଯୁକ୍ତ ପରିଣାମ ହେଉ, ମଲ୍ଲଯୁଦ୍ଧ ସମୟରେ ଗୋପୀନାଥ ମସ୍ତକରେ ଭୀଷଣ ଆଘାତ ପ୍ରାପ୍ତ ହୋଇ ମୂର୍ଚ୍ଛିତ ହୋଇ ପଡ଼ି ଯାଇଥିଲେ। ତତ୍ପ୍ରତି ଗଦାଧରଙ୍କର ଦୃଷ୍ଟି ପତିତ ହେବା ମାତ୍ରକେ ସେ ତତ୍କ୍ଷଣାତ୍ ରଣପାରୁ ଅବତରଣ କରି ତାଙ୍କର ଶୁଶ୍ରୂଷାରେ ନିଯୁକ୍ତ ହେଲେ। ନାନା ସତର୍କ ପରିଚର୍ଯାରେ କିଛି ଫଳଦାୟ ହେଲା ନାହିଁ। ବର୍ତ୍ତମାନ ଗଦାଧର ସେ ଗଦାଧର ନୁହନ୍ତି। ମୁଖମଣ୍ଡଳ ବିବର୍ଣ୍ଣ, ଘର୍ମାନ୍ତ ଓ ଚିନ୍ତିତ। କଠୋର ବଜ୍ରସଦୃଶ ପାଷାଣ ହୃଦୟ ବର୍ତ୍ତମାନ ନାନା ଚିନ୍ତାରେ ଆଲୋଡ଼ିତ। କ୍ଷଣକ କଠୋରତା ଅନ୍ତର୍ହିତ ହେଲା, କୋମଳତାର ଆବିର୍ଭାବ ହେଲା। ଗଦାଧର ଆଉ ସ୍ଥିର ହୋଇ ରହି ନ ପାରି ଅତି ସତର୍କ ଭାବରେ ସମସ୍ତ ଘୃଣା ଓ କଠୋରତା ପରିତ୍ୟାଗ କରି ଗୋପୀଙ୍କ ସେହି ସଂଜ୍ଞାହୀନ ଶରୀର ତାଙ୍କ ପିତା ରାଧାଶ୍ୟାମଙ୍କ ନିକଟକୁ ନେଇ ଯିବା ପାଇଁ ଉଦ୍ୟତ ହେଲେ। ଗୋପୀଙ୍କର ଅନୁଚରମାନଙ୍କଠାରୁ ରାଧାଶ୍ୟାମ ସମସ୍ତ ଜାଣିଥିବେ। ଅନ୍ତଃପୁରରେ କ୍ରନ୍ଦନର ରୋଳ ପଡ଼ିଥିଲା। ଦଳେ ଦଳେ ଏଆଡ଼େ ସିଆଡ଼େ ଗୋପୀଙ୍କର ଅନୁସନ୍ଧାନାର୍ଥ ବହିର୍ଗତ ହୋଇଥିଲେ। ବୈଶ୍ୟମାନେ ବୈର ସାଧନା ତତ୍ପର ଆଦେଶରେ ପ୍ରତୀକ୍ଷାରେ ବସିଥିଲେ। ପାଇବା ମାତ୍ରକେ ଗଦାଧରର ଶିରଚ୍ଛେଦନ କରି ଆଣି ରାଧାଶ୍ୟାମଙ୍କ ତୃପ୍ତି ସାଧନ କରିବେ। କିନ୍ତୁ ରାଧାଶ୍ୟାମଙ୍କର ଭାବାନ୍ତର ଜାତ ହୋଇଛି। ରାଧାଶ୍ୟାମ ଶିର ଦେଶରେ ହସ୍ତ ସ୍ଥାପନ କରି ଅଧୋଦୃଷ୍ଟିରେ ବସି ଅଛନ୍ତି। ନୟନରୁ ଅଜସ୍ର ଲୋତକ ଧାରା, ନାସିକାରୁ ଘନ ଘନ ଊର୍ଦ୍ଧ୍ୱ ନିଶ୍ୱାସ ନିର୍ଗତ ହେଉଅଛି। ବୈଶ୍ୟମାନଙ୍କର ଆସ୍ଫାଳନ ପ୍ରତି ଦୃଷ୍ଟି ନାହିଁ। ତାଙ୍କର ଚୈତନ୍ୟ ଉଦୟ ହୋଇଅଛି। ଏବେ ଯୌବନର ସମସ୍ତ ପାପାଚାର ସ୍ମୃତି ପଥର ଉଦିତ ହୋଇ ହୃଦୟକୁ ବୃଶ୍ଚିନ କବଚ ଦଂଶନ କରି କ୍ଷତବିକ୍ଷତ କରୁଅଛି। ଭୀଷଣ ଅନୁତାପ ଅନଳରେ ହୃଦୟ ଦଗ୍ଧ ହେଉଅଛି। ଗଦାଧର ପ୍ରତି ଆଉ ଆକ୍ରୋଶ ନାହିଁ। ଗଦାଧରର ଧର୍ମତେଜରେ ସମ୍ମୁଖୀନ ହେବା ପାଇଁ ତାଙ୍କର ଓ ତାଙ୍କ ପରିବାରର କାହାରି ଶକ୍ତି ନାହିଁ। ସମସ୍ତେ ନିରୁପାୟ ହୋଇ ଅଧୋଦୃଷ୍ଟିରେ ଶୂନ୍ୟ ମନରେ କାତର ବିଳାପ କରୁଅଛନ୍ତି। ସକୃତ ପାପର ପରିଣାମ ଏହା ହିଁ ମନକୁ ଦଗ୍ଧ କରୁଅଛି। ଏମନ୍ତ ସମୟରେ ଗଦାଧର ଗୋପୀଙ୍କ ମୃତଦେହ ବହନ କରି ଆସି ଉପସ୍ଥିତ। କ୍ଷଣକରେ କ୍ରନ୍ଦନରୋଳ ଗଗନ ଭେଦ କଲା। ଗଦାଧରର ଦୃଢ଼ ମୁଷ୍ଟି ସବଳ ବପୁ, କିନ୍ତୁ ନୟନରୁ ଅଜସ୍ର ଧାରା ବହୁଅଛି। ମୁଖମଣ୍ଡଳ ମଳିନ। ରାଧାଶ୍ୟାମକୁ ଦେଖିବା ମାତ୍ରକେ ଗଦାଧର ତାଙ୍କୁ ପ୍ରକୃତିସ୍ଥ କରିବା ପାଇଁ କହୁଛନ୍ତି, ଏ ଦେଖ, ସେହି ସର୍ବନିୟନ୍ତା ଅଲକ୍ଷିତ ଭାବରେ ଇହ ସଂସାରର ସମସ୍ତ କାର୍ଯ୍ୟର ସମସ୍ତ ବିପଦ ଓ ସମ୍ପଦର ଗତି ନିର୍ଦ୍ଧାରଣ କରୁଅଛନ୍ତି। ମନୁଷ୍ୟ କେବଳ ନିମିତ୍ତ ମାତ୍ର। ସବୁ ଐଶ୍ୱରିକ ବିଧାନ ଅଟେ। ଉତ୍କଟ ପାପର ପରିଣାମ ଏହିପରି। କିନ୍ତୁ ଶୋକ ନାହିଁ, ଦୁଃଖ ନାହିଁ। ନିର୍ଲିପ୍ତ ଅନାସକ୍ତ ସଂସାରୀ ପକ୍ଷରେ ଏ ସବୁ ସମାନ। ଆହୁରି ଦେଖ, ମହାଜନମାନେ କହିଅଛନ୍ତି, ମାତୁଳ ଯସ୍ୟ ଗୋବିନ୍ଦ, ପିତା ଯସ୍ୟ ଧନଞ୍ଜୟ, ସୌଧଭିମନ୍ୟୁରଣେ ସେତେ ନିୟତି କେନ ବାଧ୍ୟତେ। ଅର୍ଥାତ୍ ଯେଉଁ ଅଭିମନ୍ୟୁଙ୍କର ମାତୁଳ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଅଟନ୍ତି ଏବଂ ଯାହାଙ୍କର ପିତା ସ୍ୱୟଂ ଅର୍ଜୁନ ଅଟନ୍ତି, ସେ ମଧ୍ୟ ରଣକ୍ଷେତ୍ରରେ ଭୂତଳଶାୟୀ ହୋଇଅଛନ୍ତି। ନିୟତିଠାରେ ସମସ୍ତେ ଅବନତ ମସ୍ତକ ହେବେ, ସନ୍ଦେହ ନାହିଁ। ତେବେ ଅନ୍ୟମାନଙ୍କ କଥା କିଏ ପଚାରିବେ? ସୁସ୍ଥ ହୁଅ, ଧର୍ମରେ ମତି ରଖ। ଏତିକି କହି ରହିପାରିଲେ ନାହିଁ। ହଠାତ୍ ଭୂତଳରେ ପତିତ ହେଲେ। ରାଧାଶ୍ୟାମ ମଧ୍ୟ ତଦତ୍ ଉଭୟେ ସଂଜ୍ଞାହୀନ। ଗଦାଧର କାର୍ଯ୍ୟମାନ କ୍ରମେ ଶାନ୍ତିରକ୍ଷକ କର୍ମଚାରୀଙ୍କର କର୍ଣ୍ଣଗୋଚର ହେଲା ଏବଂ ଗଦାଧର ପରବର୍ତ୍ତୀ କାଳରେ ରାଜକୀୟ ଅଧୀନରେ ଆପଣାକୁ ନିୟୋଜିତ କରି ଶାନ୍ତିରକ୍ଷକମାନଙ୍କର ପରାମର୍ଶଦାତା ସ୍ୱରୂପ ଦୁଷ୍ଟ ଦଳନରେ ବ୍ୟାପୃତ ହୋଇ ନିରପରାଧର ପ୍ରଜାମାନଙ୍କୁ ନିରାନ୍ତକ କରିଥିଲେ। ଏଇଠି ସରିଲା ଗଦା ଡକାୟତ। ଗଳ୍ପଟିକୁ ସମ୍ପୂର୍ଣ୍ଣ ଶୁଣିଥିବାରୁ ଧନ୍ୟବାଦ। ଆଶା କରୁଛି ସବସ୍କ୍ରାଇବ୍ କରିବା।